ଆପଣମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ବର୍ଗମୂଳ ନିର୍ଣ୍ଣୟ କରିବାର କୌଶଳ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଅଷ୍ଟମ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏହି ସ୍ଲାଇଡ଼ରେ ବୁଝିବା ବାରର ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ଅତି ସହଜ ଉପାୟରେ ବାରର ବର୍ଗମୂଳ ନିର୍ଣ୍ଣୟ କରିବାକୁ ହେଲେ ବାରର ପାଖାପାଖି ଏପରି ଏକ ସଂଖ୍ୟା ବାଛିବା ଯାହାର ବର୍ଗମୂଳ ନିର୍ଣ୍ଣୟ ସହଜରେ କରିହେବ। ଷୋହଳ, ଷୋହଳର ବର୍ଗମୂଳ ହେଉଛି ଚାରି, ତେଣୁ ଷୋହଳରୁ କେତେ ଫେଡ଼ିଲେ ବାର ପାଇବା, ଷୋହଳରୁ ଚାରି ଫେଡ଼ିଲେ ବାର ପାଇବା, ତେଣୁ ଷୋହଳ ଫେଡ଼ାଣ ଚାରିର ବର୍ଗମୂଳ, ତେଣୁ ଷୋହଳର ବର୍ଗମୂଳ ଚାରି ଫେଡ଼ାଣ। ଷୋହଳର ବର୍ଗମୂଳ ଚାରି ହେଉଥିବାରୁ ଚାରିର ଦୁଇ ଗୁଣକୁ ଆମେ ଚାରି ଦ୍ୱାରା ହରିବା, ତେଣୁ ଚାରି ଫେଡ଼ାଣ ଚାରି ବିଭକ୍ତ ଆଠ ଶେଷମାନ ଚାରି ଫେଡ଼ାଣ, ଚାରି ଆଠ ହେଲେ ଏକ ତ ଦୁଇ ପାଇବା, ତେଣୁ ଚାରି ଫେଡ଼ାଣ ଏକ ତ ଦୁଇ ଯେ ଶୂନ ଦଶମିକ ପାଞ୍ଚ, ତେଣୁ ଚାରିରୁ ଶୂନ ଦଶମିକ ପାଞ୍ଚକୁ ବିୟୋଗ କଲେ ତିନି ଦଶମିକ ପାଞ୍ଚ ପାଇବା, ଯାହା ବାରର ବର୍ଗମୂଳ ହେବ। ତେଣୁ ବାରର ବର୍ଗମୂଳ ପାଇଲେ ଆମେ ତିନି ଦଶମିକ ପାଞ୍ଚ। ଏହିପରି ବିଭିନ୍ନ ଉଦାହରଣ ନେଇ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ତେତିଶର ବର୍ଗମୂଳ କିପରି ନିର୍ଣ୍ଣୟ କରିବା ସେହି ପ୍ରଣାଳୀରେ ସହଜରେ ବୁଝିପାରିବା। ତେତିଶର ପାଖାପାଖି ସଂଖ୍ୟା ଯାହାର ବର୍ଗମୂଳ ନିର୍ଣ୍ଣୟ କରିହେବ ତାହା ହେଉଛି ଛତିଶ, ତେଣୁ ଛତିଶରୁ ତିନି ଫେଡ଼ିଲେ ତେତିଶ ପାଇବା, ତେଣୁ ଛତିଶ ଫେଡ଼ାଣ ତିନିର ବର୍ଗମୂଳ ଶେଷମାନ ଛତିଶର ବର୍ଗମୂଳ ପାଇଲେ ଛଅ ଫେଡ଼ାଣ। ତିନିରେ କେତେ ହରଣ କରିବା, ଛଅର ଦୁଇ ଗୁଣ ଅର୍ଥାତ୍ ବାର, ତେଣୁ ତିନି ବିଭକ୍ତ ବାର, ଛଅ ଫେଡ଼ାଣ ତିନି ବିଭକ୍ତ ବାର ଶେଷମାନ ଛଅ ଫେଡ଼ାଣ, ତିନି ବିଭକ୍ତ ବାର ଯେ ଏକ ତ ଚାରି, ଛଅ ଫେଡ଼ାଣ ଏକ ତ ଚାରିକୁ ଦଶମିକରେ ପ୍ରକାଶ କଲେ ଶୂନ ଦଶମିକ ଦୁଇ ପାଞ୍ଚ, ତେଣୁ ଛଅରୁ ଶୂନ ଦଶମିକ ଦୁଇ ପାଞ୍ଚକୁ ବିୟୋଗ କଲେ ବିୟୋଗ ଫଳ ହେବ ପାଞ୍ଚ ଦଶମିକ ସାତ ପାଞ୍ଚ, ଯାହା ତେତିଶର ବର୍ଗମୂଳ, ତେଣୁ ତେତିଶର ବର୍ଗମୂଳ ପାଇଲେ ପାଞ୍ଚ ଦଶମିକ ସାତ ପାଞ୍ଚ। ଏହିପରି ଆମେ ତେତିଶର ବର୍ଗମୂଳ ମଧ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ପଞ୍ଚାନବେର ବର୍ଗମୂଳ କିପରି ନିର୍ଣ୍ଣୟ କରିବା ଜାଣିବା। ପଞ୍ଚାନବେର ବର୍ଗମୂଳ ନିର୍ଣ୍ଣୟ କରିବା, ପଞ୍ଚାନବେର ପାଖାପାଖି ଏପରି ଏକ ସଂଖ୍ୟା ବାଛିବା ଯାହାର ବର୍ଗମୂଳ ନିର୍ଣ୍ଣୟ କରିହେବ ତାହା ହେଉଛି ଶହେ, ତେଣୁ ଶହେରୁ ପଞ୍ଚାନବେ ପାଇବା ପାଇଁ ଶହେରୁ ପାଞ୍ଚ ବିୟୋଗ କରିବା, ଶହେ ଫେଡ଼ାଣ ପାଞ୍ଚର ବର୍ଗମୂଳ, ଶହେର ବର୍ଗମୂଳ ହେଲା ଦଶ ଫେଡ଼ାଣ। ସେହିପରି ପାଞ୍ଚକୁ ଆମେ ଦଶର ଦୁଇ ଗୁଣ ଅର୍ଥାତ୍ କୋଡ଼ିଏ ଦ୍ୱାରା ଭାଗ କରିବା, ତେଣୁ ଦଶ ଫେଡ଼ାଣ ପାଞ୍ଚ ବିଭକ୍ତ କୋଡ଼ିଏ ସେସମାନ ଦଶ ଫେଡ଼ାଣ, ପାଞ୍ଚ ତ କୋଡ଼ିଏ ଯେ ଏକ ତ ଚାରି, ଦଶ ଫେଡ଼ାଣ ଏକ ବିଭକ୍ତ ଚାରିକୁ ଦଶମିକରେ ପ୍ରକାଶ କଲେ ଶୂନ ଦଶମିକ ଦୁଇ ପାଞ୍ଚ, ତେଣୁ ଦଶରୁ ଶୂନ ଦଶମିକ ଦୁଇ ପାଞ୍ଚକୁ ବିୟୋଗ କଲେ ବିୟୋଗ ଫଳ ପାଇବା ନଅ ଦଶମିକ ସାତ ପାଞ୍ଚ, ତେଣୁ ପଞ୍ଚାନବେର ବର୍ଗମୂଳ ପାଇବା ନଅ ଦଶମିକ ସାତ ପାଞ୍ଚ। ଏହିପରି ବିଭିନ୍ନ ସଂଖ୍ୟାର ବର୍ଗମୂଳ ସହଜ ଉପାୟରେ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ନବମ ଦଶମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।